ଖେଳ ପ୍ରେମୀଙ୍କ ମାନଙ୍କ ପାଇଁ ଖୁସି ଖବର। ଟି20 ବିଶ୍ୱକପ୍ର ସବୁ ମ୍ୟାଚ୍ ମାଗଣାରେ ଦେଖିପାରିବେ ମୋବାଇଲରେ। କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଡିଜ୍ନି ହଟ୍‌ଷ୍ଟାରରେ ଟି20 ବିଶ୍ୱକପ୍ର ସବୁ ମ୍ୟାଚ୍ ବିନା ପଇସାରେ ଫ୍ୟାନ୍ସମାନେ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟି20 ହେଉ କିମ୍ବା ୱାନ୍‌ଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏଭଳିଆ ଟିକିନିକି ଖେଳ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ସୂଚନାଯୋଗ୍ୟ, ଜୁନ୍ 1 ତାରିଖ ଠାରୁ ଆରମ୍ଭ ହେବ ଟି20 ବିଶ୍ୱକପ୍ 2024। ଚଳିତ ବର୍ଷ ଆମେରିକା ୱେଷ୍ଟଇଣ୍ଡିଜରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ମୋଟ 20ଟି ଦଳ କ୍ୱାଲିଫାଏ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 8ଟି ଦଳ ଟି20 ବିଶ୍ୱକପ୍ରେ ଏଣ୍ଟ୍ରି କରିବେ। ସେହିଠାରୁ ଆରମ୍ଭ ହେବ ସୁପର 8 ଷ୍ଟେଜ୍‌ର ମୁକାବିଲା। ଜୁନ୍ 29ରେ ଟି20 ବିଶ୍ୱକପ୍ 2024ର ଫାଇନାଲ୍ ମୁକାବିଲା ଖେଳାଯିବ। ସୂଚନାଯୋଗ୍ୟ ଯେ 2007 କ୍ରିକେଟ୍ ଇତିହାସର ଆରମ୍ଭ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟରେ। ବର୍ତ୍ତମାନ ସୁଦ୍ଧା 8ଟି ଟି20 ବିଶ୍ୱକପ୍ ଖେଳାଯାଇଛି। ସେଥିମଧ୍ୟରୁ ୱେଷ୍ଟଇଣ୍ଡିଜ 2 ଥର ଜିତିଛି ଟ୍ରଫି। ଆସନ୍ତୁ ଜାଣିବା କେଉଁ ଦଳ କେଉଁ ମସିହାରେ ଜିତିଛି ଟି20 କପ୍‌ର ଟ୍ରଫି। 2007ରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। 2009ରେ ପାକିସ୍ତାନ, 2010ରେ ଇଂଲଣ୍ଡ, 2012ରେ ୱେଷ୍ଟଇଣ୍ଡିଜ, 2014ରେ ଶ୍ରୀଲଙ୍କା, 2016ରେ ୱେଷ୍ଟଇଣ୍ଡିଜ, 2021ରେ ଅଷ୍ଟ୍ରେଲିଆ, 2022ରେ ଇଂଲଣ୍ଡ ୱାର୍ଲ୍ଡ କପ୍ ଟି20 ଟ୍ରଫି ଜିତିଥିଲା।